ଆଜି ଉତ୍ତରପ୍ରଦେଶରେ ମହାରାଜା ମହେନ୍ଦ୍ର ପ୍ରତାପ ୟୁନିଭର୍ସିଟିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଜମି ଦାନ ଦେଇଥିଲେ ସ୍ୱର୍ଗତ ମହାରାଜ ମହେନ୍ଦ୍ର ପ୍ରତାପ। କାର୍ଯ୍ୟକ୍ରମରେ ମହାରାଜଙ୍କ ପରିବାର ସହ ବିଶିଷ୍ଟ ଶିକ୍ଷାବିତ୍ ଏବଂ ରାଜନେତା ଯୋଗ ଦେବେ। ବଢ଼ିଲା ବନ୍ୟା ଆଶଙ୍କା, ତେର ନଦୀରେ ବଢ଼ୁଛି ଜଳସ୍ତର, ଫୁଲୁଛି ମହାନଦୀ ବ୍ରାହ୍ମଣୀ ବୈତରଣୀ, ବିପଦ ସଙ୍କେତ ଉପରେ ଜଳକା ବଂଶଧରା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଅବିଶ୍ରାନ୍ତ ବର୍ଷା ପରେ ଗାଁ ଛୁ ସହର ସବୁଠି ପାଣି, 12 ଜିଲ୍ଲାରେ ସ୍କୁଲ ଓ ଯୁକ୍ତ 2 କଲେଜ ବନ୍ଦ। ଲଗାଣ ବର୍ଷାରେ 19,53,647 ଜଣ ପ୍ରଭାବିତ, 53 ବ୍ଲକର 2,798 ଗାଁ, 14 ପୌରାଞ୍ଚଳର ପ୍ରଭାବ, ଜଗତସିଂହପୁରରେ ସର୍ବାଧିକ 11,36,000 ଜଣ ପ୍ରଭାବିତ, କେନ୍ଦ୍ରାପଡ଼ାରୁ 2 ଏବଂ ଖୋର୍ଦ୍ଧାରେ ଜଣେ ମୃତ୍ୟୁ, ବର୍ଷା ଯୋଗୁଁ ଭାଙ୍ଗିଛି 265 ଘର। ଲଘୁଚାପ ନ ସରୁଣୁ ଆସୁଛି, ପୁଣି ଏକ ଲଘୁଚାପ, 17ରୁ ପୁଣି ଛେଚିବ ବର୍ଷା, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏମ୍ଡିଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଭିଜିବ ରାଜ୍ୟର ଉପକୂଳ ରୂପାନ୍ତ। କୋଭିଡ ଲଢ଼େଇରେ ଭାରତକୁ ଐତିହାସିକ ସଫଳତା, କୋଭିଡ-19 ଟିକାକରଣରେ 75 କୋଟି ଡୋଜ୍ ପୂରା, ଦ୍ରୁତ ଟିକାକରଣ କ୍ଷେତ୍ରରେ ବଡ଼ ବଡ଼ ଦେଶକୁ ପଛରେ ପକାଇଲା ଭାରତ, ଭାରତକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାର ଉତ୍ପତ୍ତି ଦେଶରେ, ପୁଣି ବଢ଼ିଲା ବିପତ୍ତି, କିଛି ଦିନର ବ୍ୟବଧାନ ପରେ ଚୀନରେ ବଢ଼ୁଛି ସଂକ୍ରମଣ, ଧରାପଡ଼ିଲା କୋଭିଡ ନିୟନ୍ତ୍ରଣର ମିଛ ଦାବି, ବିଶ୍ୱ ଆଖିରେ ଫେଲ୍ ମାରିଛି ଚୀନର କମ୍ୟୁନିଷ୍ଟ ସରକାର। ଏବଂ ଛୋଟ ଆଖିରେ ବଡ଼ ସ୍ୱପ୍ନ, ପରିବାର ଓ ପଢ଼ା ଖର୍ଚ୍ଚ ପାଇଁ କଠିନ ପରିଶ୍ରମ, ଖବରକାଗଜ ବିକ୍ରି କରି ଗଢ଼ା ଚାଲିଛି ଭବିଷ୍ୟତ, ମା ହୃଦ୍ରୋଗୀ ବାପା ଦିବ୍ୟାଙ୍ଗ, ରାୟଗଡ଼ା ଜିଲ୍ଲାର ମେଧାବୀ ଉତ୍କଳଙ୍କ ସଂଘର୍ଷ ବାର୍ତ୍ତା, ମନେ ପକାଏ ମିସାଇଲ ମ୍ୟାନ୍ ଏପିଜେ କଲାମଙ୍କ ଜୀବନଯାତ୍ରା।